ମକ ଆଜି କଲେଜ ଗଲୁନି କି? ଯାଇନଥିଲି ଘର କାମ ଥିଲା। ତୁ ଯାଇଥିଲ? ଆଉ ମୁଁ ଯାଇଥିଲି ଆଜି ପଢା ହେଲା। ବେ ମକ ଗୋଟେ କଥା ଶୁଣିଛି ନା? କିସ? ବେ ଆଜି ଖଣ୍ଡାଇତ ଘର ଝିଅକୁ ଆଦିବାସୀ ପୁଅ ନେଇକି ଚପଡ଼ ଛୁ। ଆମେ ଜାଣିଥିଲେ ଫୁସୁର ଫାସୁର ହଉଥିଲେ ଏବେ ଜାତି ଭିତରେ ଚାଲିଛି ନା। ବେ ମୋ କଥାର ପରା ଅଛି କଲିକତା ରାତି ନାହିଁ ଓଡିଶାରେ ଜାତି ନାହିଁ। କିଛି ହେଲା ଓଡ଼ିଶାରେ ଜାତି ନାହିଁ ବେ କହିଲା କିଏ ଜାତି ନାହିଁ କେବଳ ସୋସିଆଲ ମିଡିଆରେ ଜାତି ନାହିଁ ନହେଲେ ଦେଖ ଆମର ତ ଜାଣିଛୁ କେଉଟ ପିଲା ଆମେ ତ ଗାଁ ଟିବଲ ଯଦି ପାଣି ଆଣିତେ ଯାଇଥିବୁ ସେଠି ଯଦି ଖଣ୍ଡାଇତର ବହୁ ଥିବ ଯଦି ପାଣି ଆଣିତେ ଯାଇଥିବୁ ସେ କହିଦେବା ଆଗରୁ ଏ ଛୁଆ ଛୁଇଁବୁ ମୋ ପାଣି ନେଲେ ଠାକୁର ପୂଜା କରିବି ନହେଲେ ଛନ୍ତା ଜୁରୁମୁଣିଆ ଅକଚା ଆମ ଗାଁ ଗହଳିର କଥା ଅକଚା ଛନ୍ତା ଜୁରୁମୁଣିଆ ହେଇଯିବେ ଆଉ ଜାତି ନାହିଁ କହିଲା କି ଯଦି ବାଇଚାନ୍ସ ଯଦି ସେ ବାଲ୍ଟିର କିମ୍ବା କୌଣସି ଜାଗା ଯଦି ଛୁଇଁ ଦେଇଥିବୁ ସାଙ୍ଗେ ସାଙ୍ଗେ ସେଠି ଶାଢୀ ଖୋଲିବୁ କି ପାଲଟି ଦେବେ ଏ ତ ଜାତିକୁ ତ ସବୁ ଛିଣ୍ଡି ଦେବେ ଜାତି ନାହିଁ କହିଲା କିଏ କେବଳ ସୋସିଆଲ ମିଡିଆରେ ଜାତି ନାହିଁ ହଁ ଜାତି ଉଠିବ କେତେ ନ କୁହ ତ ଯୋଉଦିନ ଉଚ୍ଚ ଜାତିର ଝିଅର ବାପ ମା ନିଚ ଜାତିର ପୁଅକୁ ବେଦୀରେ ବସେଇ କନ୍ୟା ଦାନ କରିବେ ସେଇଦିନ ଜାଣିଛ ଠିକ ଜାତି ଉଠିଗଲା ଆଉ କହିବ କଲିକତାରେ ରାତି ନାହିଁ ଓଡିଶାରେ ଜାତି ନାହିଁ।